ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମର କଦଳୀ ବାଡ଼ି। ଏଥିରେ ମାନେ ଏଇଟା ବୋଧେ 2 ଗୁଣ୍ଠ ଏରିଆର ଜାଗା ହେବ। ଏଥିରେ ମୁଁ ପ୍ରାୟ 74 ଗୋଟି ଗଛ ଆଣିଥିଲି। ଗୋଟେକୁ 23 ଟଙ୍କା ହିସାବରେ ଆଣିଥିଲି। 2000ରୁ 25ରୁ 2700 ଟଙ୍କା ଭିତରେ ଖର୍ଚ୍ଚ କରିଥିଲି। ଆଉ ଏଇଟା ଦକ୍ଷିଣ ସାଗର ବ୍ରିଡ଼ର ଭେରାଇଟିର ଗଛଟା। ତ ସେଥିରୁ ମୁଁ ପାଖାପାଖି 10 12 ହଜାର ଟଙ୍କା ଲାଭ କରିସାରିଛି। ତେଣୁ ଆପଣମାନେ ବି ଚାହିଁଲେ ଅଳ୍ପ ଜାଗାରେ ମଧ୍ୟ କଦଳୀ ଚାରା ଲଗେଇ ଭଲ ଉପାର୍ଜନ କରିପାରିବେ। ତେଣୁ ମୋ ମତରେ ଏଇଟା ବେଶୀ ଜାଗା ନୁହେଁ, ତଥାପି 2ରୁ ଅଢ଼େଇ ଗୁଣ୍ଠ ଜାଗା ହେବ। ଦେଖନ୍ତୁ କେତେ ଛୋଟ ଜାଗାଟା, ଦେଖନ୍ତୁ କେତେ ଛୋଟ ଜାଗାଟାରେ ମୁଁ କଦଳୀ ଚାଷ କରିଛି। ସେଇଥିରେ ବି ମୋତେ ଭଲ ଲାଭ ମିଳିଥିଲା। ତ ବହୁତ ଏବେ ହେଇଯାଇଛି, ହାରଭେଷ୍ଟ ହେଇସାରିଛି, ବହୁତ ଗୁଡ଼ାଏ କଦଳୀ ହାରଭେଷ୍ଟ ହେଇସାରିଛି, ଆହୁରି ଏବେ ହେବା ଉପରେ ଅଛି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ଜୁମ୍ କରୁଛି। ଏଇ ଦେଖନ୍ତୁ, ଗୋଟେ ହେଇଛି କଦଳୀ। ଆହୁରି ମଧ୍ୟ କଦଳୀ ଭିତରେ ଭିତରେ ଅଛି। ଭିତରେ ତ କାଦ ହେଇଛି ବୋଲି ମୁଁ ଯାଉନି। ତ ଏ ବହୁତ ବଢ଼ିଆ କଦଳୀ ହେଇଛି। ଭଲ ଦେଖିବେ ଆପଣ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କର ଏତିକି ଅନୁରୋଧ।